ରୁଟି, ଫୁଲକୋବି, ଗାଜର, ଆଳୁ ଭଜା, ଶାଗ ଭଜା ଖାଇକି ଉଠିଲେ ଆପଣଙ୍କ ସହିତ ଗୋଟେ ଭଲ କଥାବାର୍ତ୍ତା ହେବାର ଅଛି, ଆଉ ନୂଆ ଜାଗାକୁ ଯିବାର ଅଛି, ସେଠି ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆମେ ଆସି ପହଞ୍ଚି ଗଲୁ। ହଁ, କୋଉଠି ଠିଆ ହେବି? ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ଗଲୁ, ଆମ ଗାଁ ଠାକୁରାଣୀ ମନ୍ଦିର। ହଁ, ସେଇଠି ନାଇଁ ଥାଅ, ଠାକୁର ଦେଖାଯାଉଛନ୍ତି। ଆମର ଠାକୁରାଣୀ ଗାଧେଇ ଦେଉଛନ୍ତି, ସୁଷମା ସାନୁ ନାଁରେ ଗାଧେଇ ଦେଲେ, ପାଞ୍ଚ ସାତ ପାଳି ପୂଜା କରିବେ, ଆଉ ଦୁଇ ପାଳି ହେଲା ବା, ଆଉ ପାଞ୍ଚ ପାଳି। ହଉ, ସବୁ ମଙ୍ଗଳବାର ଆସିବା ଆଉ, ନାଇଁକି? ମା ଭିତରେ ଅଛନ୍ତି, ଭଲ ଭାବରେ ଜଣା ପଡ଼ୁନି। ମା ରହିଛନ୍ତି ଏଇ ନଈ କୂଳରେ। ନଈରେ କେତେ ପାଣି, କମ୍ ପାଣି ଅଛି ଖରା ଦିନଟା ତ। ନେବ? ହଁ, ଆମ ମାଆଟେ ଦେବ, ପଣା ହେଇଛି। ମନ୍ଦିର ପୂଜା କରି ଘରକୁ ଗଲେ, ସୁଷମା ଚାଲେ ଘରକୁ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।